ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ ବନ୍ଧୁଗଣ କରନ୍ତୁ ଏହି ମଙ୍ଗଳବାରର ଉପାୟ ଯାହା କରିବା ଦ୍ୱାରା ଚମକିଯିବ ଆପଣଙ୍କର ଭାଗ୍ୟ ଏହା କରିବା କାହିଁକି ଆଉ କିପରି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ବନ୍ଧୁଗଣ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି ନା କିଛି ସଙ୍କଟ ଆଉ ବିପଦ ଆସିଥାଏ ଆଉ ସେହି ସଙ୍କଟ ଆଉ ବିପଦ ସମୟରେ ମନୁଷ୍ୟର ବୁଦ୍ଧି ହଜିଯାଇଥାଏ ସେହି ମନୁଷ୍ୟ ସେତେବେଳେ ଉପଯୁକ୍ତ ନିଷ୍ପତ୍ତି ନେଇପାରେ ବା ବିପଦ ସମୟରୁ ମୁକୁଳିପାରେ ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ବା କୃପା ରହିଥାଏ ତା ଉପରେ ଏବଂ ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଭଗବାନଙ୍କର ଶରଣାଧୀନ ରହିବା ନିଶ୍ଚୟ ଆବଶ୍ୟକ କାହିଁକିନା ବିପଦ ସମୟରେ ତାଙ୍କୁ ଉପଯୁକ୍ତ ବୁଦ୍ଧି ମିଳିପାରିବ ଏବଂ ତାଙ୍କ ସହ ତାଙ୍କ ଈଶ୍ୱର ନିଶ୍ଚିନ୍ତ ରହିବେ ବନ୍ଧୁଗଣ ମଙ୍ଗଳବାର ମାନେ ସାତଟି ବାର ମଧ୍ୟରୁ ମଙ୍ଗଳବାର ହେଉଛି ଏକ ପବିତ୍ର ବାର ଏହି ବାରଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ ପ୍ରଭୁ ହନୁମାନ ହେଉଛନ୍ତି ଶିବ ଶଙ୍କରଙ୍କର ଅନ୍ୟ ଏକ ରୂପ ସେଥିପାଇଁ ଏହି ଶ୍ରାବଣ ମାସରେ ମଙ୍ଗଳବାରର ମହତ୍ଵ ମଧ୍ୟ ଅନେକ ରହିଛି ବନ୍ଧୁଗଣ ବିଶ୍ୱାସ ଅନୁଯାୟୀ ମଙ୍ଗଳବାର ମଙ୍ଗଳ ଗ୍ରହ ସହିତ ଏହାକୁ ହନୁମାନଙ୍କର ଦିନ ମଧ୍ୟ କୁହାଯାଏ ଆଉ ଏହାକୁ ଶକ୍ତିର କାରକ ଭାବରେ ବିବେଚନା କରାଯାଏ ଏବଂ ସଙ୍କଟ କିମ୍ବା ଅସୁବିଧା ସମୟରେ ମାନବ ଶକ୍ତି ନଷ୍ଟ ହୁଏ ଯଦି କୌଣସି ଅସୁବିଧା ଜନକ ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଙ୍କ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ପଦକ୍ଷେପ ନିଅନ୍ତି ବା କିଛି ବିଶେଷ କାର୍ଯ୍ୟ କରନ୍ତି ତାହେଲେ ତାଙ୍କର ସମସ୍ୟାର ସମାଧାନ ହୋଇଯାଏ ଏବଂ ତାଙ୍କ ଭାଗ୍ୟ ମଧ୍ୟ ବଦଳିଯାଏ ତେବେ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ଆପଣଙ୍କ ଜୀବନରେ ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁ ସଙ୍କଟ ମୋଚନକୁ କେଉଁ ଉପାୟରେ ମଙ୍ଗଳବାର ଦିନ ପୂଜା କରିବା ଉଚିତ ବା ବା ମଙ୍ଗଳବାର ଦିନ ଆପଣ କ'ଣ କଲେ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହୋଇଯିବ ବନ୍ଧୁଗଣ ନିଶ୍ଚିନ୍ତ ରୂପରେ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ ଆଉ ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବେ ଆସନ୍ତୁ ଜାଣିବା ସେହି ବିଶେଷ ଉପାୟ ଗୁଡ଼ିକ କ'ଣ ପ୍ରଥମ ଉପାୟଟି ହେଲା ମଙ୍ଗଳବାର ସନ୍ଧ୍ୟାରେ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପ ଏବଂ ଅନ୍ୟ ଗୋଟିଏ ଶୁଦ୍ଧ ଘିଅର ଦୀପ ଜାଳନ୍ତୁ ଏହାପରେ ସେଠାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ନିଶ୍ଚିତ ରୂପରେ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବ ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କ'ଣ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହନୁମାନ ମନ୍ଦିରକୁ ଯାଇ ରାମରକ୍ଷା ସ୍ରୋତ ନିଶ୍ଚିତ ରୂପେ ପାଠ କରନ୍ତୁ ଆଉ ଏହା ଶତ ପ୍ରତିଶତ ସଫଳ ହେବ ଏବେ ଚାଲନ୍ତୁ ଜାଣିବା ତୃତୀୟ ଉପାୟଟି କ'ଣ ମଙ୍ଗଳବାର ଦିନ ଶ୍ରୀରାମଙ୍କ ମନ୍ଦିର ଯାଆନ୍ତୁ ଆଉ ହନୁମାନଙ୍କ ଶ୍ରୀ ରୂପଙ୍କ ମସ୍ତକର ସିନ୍ଦୁର ଡାହାଣ ଡାହାଣ ପାଦର ବୁଢ଼ା ଆଙ୍ଗୁଠିରୁ ସୀତାମାତାଙ୍କ ଶ୍ରୀ ରୂପର ଚରଣରେ ଲଗାନ୍ତୁ ଏହା ଆପଣଙ୍କର ଇଚ୍ଛା ପୂରଣ ପାଇଁ ଆପଣ ପ୍ରାର୍ଥନା କରନ୍ତୁ ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ ଏବେ ଜାଣନ୍ତୁ ଚତୁର୍ଥ ଉପାୟଟି କ'ଣ ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଙ୍କୁ କେରଳ ଅନ୍ତର ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଙ୍କୁ କେଉଡ଼ା ଅନ୍ତର ଗୋଲାପର ଜଳ ଅର୍ପଣ କରନ୍ତୁ ଏହା ହେଉଛି ସରଳ ପ୍ରତିକାର ଯାହା ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କରାଯାଇଥାଏ ବିଶେଷ କରି ଏହି ଉପାୟ ବିବାହିତ ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ ମିଶିକଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା କଳି ଝଗଡ଼ା ଦୂର ହୋଇଥାଏ ଏବଂ ଯେଉଁ କାରଣରୁ ସେମାନଙ୍କ ସମ୍ପର୍କରେ କଳଙ୍କି ଲାଗିଥାଏ ଅଶାନ୍ତି ଲାଗିଥାଏ ଆଉ ସେମାନଙ୍କ ମଧ୍ୟରେ ଝଗଡ଼ା ବା କଳହ ହେଉଥାଏ ତାହା ଦୂର ହୋଇଯାଇଥାଏ ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ସମ୍ପର୍କ ମଧ୍ୟ ଦୃଢ଼ ହୋଇଥାଏ ପଞ୍ଚମ ଉପାୟଟି ହେଉଛି ମଙ୍ଗଳବାର ଦିନ ସକାଳେ ସୂତାରେ ଚାରୋଟି ଲଙ୍କା ତଳେ ଏବଂ ତିନୋଟି ଲଙ୍କା ଉପରେ ବାନ୍ଧିଦେବେ ମଝିରେ ଲେମ୍ବୁ ଲଗାଇ ଘର କିମ୍ବା ଦୋକାନ କିମ୍ବା ନିଜର ଅଫିସରେ ଟାଙ୍ଗି ଦିଅନ୍ତୁ ଏହା ଆପଣଙ୍କ ଘର କିମ୍ବା ଦୋକାନ କିମ୍ବା ଅଫିସରେ ଥିବା ନକରାତ୍ମକ ଶକ୍ତିକୁ ଦୂର କରିଥାଏ ଆଉ ସକାରାତ୍ମକ ଶକ୍ତିକୁ ଘରକୁ ଟାଣି ଆଣିଥାଏ ଏହା ଦ୍ୱାରା ଆପଣଙ୍କର ଘର ପରିବାର ଆଉ ଆପଣଙ୍କର ବ୍ୟବସାୟ ବା ଚାକିରୀ କ୍ଷେତ୍ର ହେଉ ସବୁଠାରେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିବ ଆଉ କୌଣସି ପ୍ରକାରର ନକରାତ୍ମକ ଉର୍ଜା ଆପଣଙ୍କ କାର୍ଯ୍ୟରେ ବାଧା ଦେଇପାରିବ ନାହିଁ ଏଣୁ ଆପଣ ନିଶ୍ଚିନ୍ତ ରୂପରେ সফলতা লাভ করবে এবে জু ষষ্ঠ উপায়টি কোণ আপনার মঙ্গলবার দিন হনুমান মন্দির যা এবং শ্রী রূপক কান্ধরে সিঁদুর লগাঁত এবং খারাপ দৃষ্টি লাগি ব্যক্তি উপরে লগাঁত সেই ব্যক্তি উপরে পড়ে নকরাত্মক প্রভাবক দূর করে দিয়ে থাকে বা সমা করেদ থাকে এবং যদি দেহ খারাপ থাকে ତାହେଲେ ନିଶ୍ଚିନ୍ତ ରୂପରେ ସୁସ୍ଥ ହୋଇଯାଇଥାଏ ଏବେ ଜାଣନ୍ତୁ ସପ୍ତମ ଉପାୟଟି କଳା ରାଶି ମଞ୍ଜି ଅଟା ଏବଂ ତେଲକୁ ମିଶାଇ ଚକୁଟନ୍ତୁ ଆଉ ଏହି ଅଟାରେ ଏକ ରୁଟି ତିଆରି କରନ୍ତୁ ଏବଂ ଏଥିରେ ତେଲ ଆଉ ଗୋଡ଼ ଲଗାନ୍ତୁ ଆଉ ସେହି ଅଟାକୁ ମଇଁଷିକୁ ଖାଇବାକୁ ଦିଅନ୍ତୁ ଏହା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏହା ସହିତ ଆପଣଙ୍କ ସହିତ ଯେଉଁ ଘଟଣା ବା ଦୁର୍ଘଟଣା ଘଟିବାକୁ ଥିବ ତାହାର ସଙ୍କଟ ମଧ୍ୟ ଦୂର ହୋଇଥାଏ ତେଣୁ ଆପଣଙ୍କର ମଙ୍ଗଳ ହୋଇଥାଏ ଏବେ ଚାଲନ୍ତୁ ଜାଣିବା ଅଷ୍ଟମ ଉପାୟଟି କ'ଣ ଯଦି ରାତିରେ ଶୋଇବା ସମୟରେ ଏକ ଛୋଟ ପିଲା ଭୟଭୀତ ହୁଏ ତେବେ ମଙ୍ଗଳବାର ତାଙ୍କ ମୁଣ୍ଡ ପାଖରେ ଫିଟିକିରି ଖଣ୍ଡ ରଖିଦିଅନ୍ତୁ ଏହା ତାଙ୍କୁ ଭୟରୁ ଦୂର କରିବ এবং এহা এস ছোট পিলা যদি হনুমান চালিশা পড়ি পারুব তেমনি তা প্রত্যেক দিন করিবা শুনেপুারা তাঁক ভিতরে মনোবল বড় এবং জীবনরে কেবে সে হার নাহি। আউ সফলতা নিশ্চিত রূপে প্রাপ্ত হব এবং তা ভগবান আশীর্বাদ প্রাপ্ত হব এবে নবম উপায়টি হেউছি। যদি স্বামী স্ত্রী সর্বদা কলহ হেউছি। তেবে নিশ্চিন্ত রূপরে মঙ্গলবার দিন বিশেষ ভাব আপন মানে যদি, স্বামী বা স্ত্রী জাতকরে মঙ্গল দোষ থাকে তবে এর স্পর্শ উভয় সম্পর্কের সর্বদা অশান্তি এবং কলহ লাগি রই থা ତେବେ ମଙ୍ଗଳ ଦୋଷକୁ ଦୂର କରିବା ନିମନ୍ତେ ବା ଯଦି ବି ମଙ୍ଗଳ ଦୋଷ ନାହିଁ ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ହେଉଛି ତେବେ ନିଶ୍ଚିତ ରୂପରେ ମଙ୍ଗଳବାର ବା ଶନିବାର ଉଭୟ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଏକ ଚଉମୁଖାର ଦୀପ ସୋରିଷ ତେଲରେ ଲଗାନ୍ତୁ ଏବଂ ଅଟାରେ ସେହି ଦୀପଟି ତିଆରି ହୋଇଥିବ ଏହା ସହିତ ପ୍ରଭୁ ହନୁମାନଙ୍କ ପାଖରେ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଗୋଲାପ ଫୁଲ ଆଉ ଗୋଟିଏ ପାନ ଦିଅନ୍ତୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେହି ବି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ତେବେ ଜଣେ ମଧ୍ୟ ଯାଇପାରିବ ହେଲେ ଉଭୟ ଦମ୍ପତି ଗଲେ ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଆଉ ଜଣେ ଯଦି ଯାଇ ଏହି ଉପାୟଟିକୁ କରେ ତେବେ নিশ্চিন্ত ভাবে তাপর্করে ভবিষ্যতরে্পর্করে সুধারতা আসি থাকে এবার দশম উপায়টি হচ্ছে আপনার মঙ্গলবার দিন যদি কোণসি মঙ্গলবার আপন প্রভু হনুমান কু চোলা চড়াতে মানে প্রভু হনুমান কু সিদুর অর্পণ করতে তে আপন জীবনর সমস্ত বাধা আঙ্কট দূর হয়ে থাকে এসে আপনার ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଆଉ ଏହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଥାଏ ଘର ପରିବାରରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଭଲ ପାଇବା ମଧ୍ୟ ପ୍ରାପ୍ତ ହୋଇଥାଏ ଏହା ସହିତ ଯଦି ଆପଣଙ୍କ ଘରକୁ ପାରମ୍ପରିକ ନାଲି ପିମ୍ପୁଡ଼ି ଆସୁଛନ୍ତି ଏବଂ ଆପଣଙ୍କର ଖାଦ୍ୟ ନଷ୍ଟ କରୁଛନ୍ତି বা ঘর পরারের ছোট পিলা মানুষ কামুড় বা আপনার হইরাণ বি ঘর পিম্পুড়ি আসা শুভপ্রদ এবং ভালো হয়ে থাকে এবং যা কি মা লক্ষ্মীকর প্রতীক হয়ে থাকে এবং তাহা ভবিষ্যতর সূচনা দিয়ে কিন্তু যদি আপনার হইরা হয়ে গেলে নি আপনার চিন্তার পড়িগলে আপনার বিরক্ত লাগুছে ଆପଣ ସେଇ ପିମ୍ପୁଡ଼ିମାନଙ୍କୁ ନ ମାରି ଆପଣ ଏହି ଉପାୟଟିକୁ କରନ୍ତୁ ଏହାପରେ ଆପଣଙ୍କ ଘରକୁ କେବେ ବି କୌଣସି ପିମ୍ପୁଡ଼ି ଆସିବେ ନାହିଁ ଉପାୟଟି ହେଉଛି ଧ୍ୟାନ ଦେଇକରି ଶୁଣନ୍ତୁ ଆପଣ କୌଣସି ବି ଗୋଟେ ମଙ୍ଗଳବାର ବା ଶନିବାର ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯିବେ ଏବଂ ହନୁମାନଙ୍କ ମନ୍ଦିରରୁ ଗୋଟେ ବା ହନୁମାନଙ୍କ ମନ୍ଦିରରେ ଯେଉଁ ପତକାଟି ଲାଗିଥାଏ ନଚେତ୍ ଆପଣ মার্কেট রু গোটাই নয় পতাকা কি আসবে এবং সেই হনুমান মন্দিরের সেই পতাকাটি কু লাই এবং সেই পুরোনা পতাকা যা পূর্বু লাগি বানা তা আপনার ঘরক আনিবে। আপন ঘ পশ্চিম দক্ষিণ কোণরে সেই লগাই দেবে। লাইবে মনে রাখবে যেতবে মন্দির পতাকাটি আনুথে ସେତେବେଳେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ଆପଣ କହିବେ କି ପ୍ରଭୁ ଘରେ ପିମ୍ପୁଡ଼ିମାନଙ୍କର ଆତଙ୍କ ଚାଲିଛି ଏହି ସଙ୍କଟରୁ ମୋତେ ଆମ ଘର ପରିବାରକୁ ଉଦ୍ଧାର କରନ୍ତୁ ନିଶ୍ଚିନ୍ତ ଆପଣ ଦୁଇ ତିନି ଦିନ ମଧ୍ୟରେ ଏହାର ଫରକ ଦେଖିବେ ଆପଣଙ୍କ ଘରକୁ କୌଣସି ବି ପିମ୍ପୁଡ଼ି ଆଉ ଆସିବେ ନାହିଁ ଏହିପରି ଆପଣଙ୍କର ସମସ୍ତ ସଙ୍କଟ ମଧ୍ୟ ଦୂର ହୋଇଯିବ ଆଉ ଆପଣଙ୍କୁ ପିମ୍ପୁଡ଼ି ମାରିବାର ପାପ ମଧ୍ୟ ଲାଗିବ ନାହିଁ ଯଦି ভিডিঅ'টি আপোনাক ভাল লাগি থাকে তেবে লাইকাৰ ছাইব নিশ্চিন্ত কৰি দিব আৰু তাত থকা কমেণ্ট বক্সে জয় শ্ৰীৰাম জয় হনুমান নিশ্চয় লিখিদে ধন্যবাদ